ପିଲା ଜନ୍ମ କରିବ ରୋବୋଟ୍, ଶରୀରରୁ ସୃଷ୍ଟି କରିବ ନିଜ ଚେହେରାର ସନ୍ତାନ। ସତ ହେବାକୁ ଯାଉଛି ସାଇନ୍ସ ଫିକ୍ସନ ସିନେମାର କାହାଣୀ। ଆପଣ ଚାହିଁଲେ ତିଆରି ହୋଇପାରିବ ନିଜ ଚେହେରାର ରୋବୋଟ, ମିଳିବ ଆକର୍ଷଣୀୟ ଅର୍ଥ। ଅସମ୍ଭବକୁ ସମ୍ଭବ କରିବାକୁ ଯାଉଛି ବିଜ୍ଞାନ। ରୋବୋଟକୁ ଯନ୍ତ୍ର ମଣିଷ କୁହାଗଲେ ମଧ୍ୟ ରୋବୋଟ ଜୀବଜନ୍ତୁ ବି ତିଆରି କରିସାରିଛନ୍ତି ବୈଜ୍ଞାନିକ। ତେବେ ଏହି ରୋବୋଟକୁ ନେଇ ଏବେ ଦୁଇଟି ବଡ଼ ଘଟଣା ସାରା ବିଶ୍ୱକୁ ଚମକାଇ ଦେଇଛି। ଆସନ୍ତୁ ନଜର ପକାଇବା ପ୍ରଥମ ଘଟଣା ଉପରେ। ମଣିଷ ସହିତ ଜୀବନ ଥିବା ଅନ୍ୟ ଜୀବଜନ୍ତୁ, କୀଟପତଙ୍ଗ, ଅଣୁଜୀବ କିମ୍ବା ଉଦ୍ଭିଦ ଜୈବିକ ପ୍ରକ୍ରିୟାରେ ସନ୍ତାନ ସୃଷ୍ଟି ବା ପିଲା ଜନ୍ମ କରିବାର କ୍ଷମତା ରଖିଥାନ୍ତି। ମାତ୍ର ରୋବୋଟ ଏବେ ପିଲା ଜନ୍ମ କରିବ। ଖୁବ୍ ଶୀଘ୍ର ଘଟିବାକୁ ଯାଉଛି ଏହି ଆଚମ୍ବିତ ଘଟଣା। ଏନେଇ ଦୀର୍ଘ ଦିନ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବେ ପ୍ରାଥମିକ ଭାବରେ ସଫଳ ହୋଇଛି। ସୂଚନା ଅନୁସାରେ ଆଫ୍ରିକାରେ ମିଳୁଥିବା ଏକ ପ୍ରକାର ବେଙ୍ଗର ଶରୀରକୋଷରୁ ବୈଜ୍ଞାନିକମାନେ ତିଆରି କରିଛନ୍ତି ଅତି କ୍ଷୁଦ୍ର ରୋବୋଟ ସେଲ୍। ଏହାର ନାଁ ରହିଛି ଜେନୋବଟ୍ସ। ଏହି କ୍ଷୁଦ୍ର ସେଲ୍ ଏକ ବିଶେଷ ପ୍ରକ୍ରିୟାରେ ପୁଣି ନିଜର ଅନେକ କପି ସୃଷ୍ଟି କରିବାରେ ସକ୍ଷମ। ସବୁଠୁ ବଡ଼ କଥା ହେଲା, ରୋବୋଟ ସେଲ୍ ନିଜ ଇଚ୍ଛାରେ ଗତି କରିପାରିବ, ପରସ୍ପର ମଧ୍ୟରେ ଯୋଗାଯୋଗ ରଖିପାରିବ, ଶରୀରରେ କ୍ଷତ ସୃଷ୍ଟି ହେଲେ ଆପେ ଆପେ ସୁସ୍ଥ ମଧ୍ୟ ହୋଇପାରିବ। ୟୁନିଭର୍ସିଟି ଅଫ୍ ଭେର୍ମଟ, ଟଫର୍ସ ୟୁନିଭର୍ସିଟି ଏବଂ ହାୱାର୍ଡ ୟୁନିଭର୍ସିଟିର ଗବେଷକମାନେ କରି ଦେଖାଇଛନ୍ତି ଏପରି ଅସମ୍ଭବ କାର୍ଯ୍ୟ। ନିଜ ଭଳି ଆହୁରି ଅନେକ ରୋବୋଟ ବା ସନ୍ତାନ ସୃଷ୍ଟି କରିବାକୁ ସକ୍ଷମ ଥିବା ଏହି ଖୋଜ ଆଗକୁ ଚିକିତ୍ସା ବିଜ୍ଞାନ ପାଇଁ ଆଶୀର୍ବାଦ ହେବ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା ରୋବୋଟ ବାବଦରେ ଦ୍ୱିତୀୟ ବଡ଼ ଖବର। ମଣିଷ ଭଳି ମୁଣ୍ଡ ଓ ହାତ ଗୋଡ଼ ଥିବା ରୋବୋଟ ହୁଏତ ଆପଣ କୌଣସି ସିନେମାରେ ବା ବାସ୍ତବରେ କେଉଁଠି ଦେଖିଥିବେ, ମାତ୍ର ଆପଣ ଚାହିଁଲେ ନିଜ ଚେହେରାକୁ କୌଣସି ରୋବୋଟକୁ ଦେଇପାରିବେ। ଏଥିପାଇଁ ଆପଣଙ୍କୁ ମିଳିବ ଆକର୍ଷଣୀୟ ଅର୍ଥ, ଅର୍ଥାତ୍ ତିଆରି ହୋଇପାରିବ ଅବିକଳ ଆପଣଙ୍କ ଚେହେରାର ରୋବୋଟ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ରୋବୋଟ ତିଆରି କରୁଥିବା ଆମେରିକାର ଏକ ଷ୍ଟାର୍ଟଅପ୍ କମ୍ପାନୀ ପ୍ରୋମୋବଟ୍ ଆପଣଙ୍କ ପାଇଁ ଆଣିଛି ଏପରି ଅଫର୍ ଯାହା ବିଶ୍ୱରେ ପ୍ରଥମ। କମ୍ପାନୀ ତିଆରି କରୁଥିବା କିଛି ହ୍ୟୁମାନଏଡ୍ ରୋବୋଟ ପାଇଁ ଏବେ ଏମିତି ଭଲ୍ୟୁଣ୍ଟିୟରକୁ ଖୋଜୁଛି ଯେଉଁମାନେ ନିଜ ଚେହେରା କମ୍ପାନୀକୁ ବିକିବେ। ବିଶ୍ୱର ଯେକୌଣସି ଦେଶର ନାଗରିକ ଚାହିଁଲେ ତାଙ୍କ ମୁହଁର ଚେହେରାକୁ ବ୍ୟବହାର କରି ଅବିକଳ ସେହି ଚେହେରାର ରୋବୋଟ ସବୁ ତିଆରି କରିବ କମ୍ପାନୀ। ଏଥିପାଇଁ ଆଇନ ଅନୁଯାୟୀ ଅନୁମତି ପ୍ରଦାନ କରିବାକୁ ପଡ଼ିବ। ତେବେ ଏହା ବଦଳରେ ଭଲ୍ୟୁଣ୍ଟିୟରକୁ ମିଳିବ ସେତିକି ଅର୍ଥ ଯାହା ଭାରତୀୟ ମୁଦ୍ରାରେ 1,50,00,000 ଟଙ୍କା। କମ୍ପାନୀକୁ ଏବେ କିଛି ଭଲ୍ୟୁଣ୍ଟିୟର ମିଳିସାରିଥିବା ବେଳେ ଆଗକୁ ଆହୁରି ଭଲ୍ୟୁଣ୍ଟିୟର ଖୋଜୁଛି ଏହି କମ୍ପାନୀ। ଆପଣ ଯଦି ନିଜ ଚେହେରା ବ୍ୟବହାର ପାଇଁ ଅନୁମତି ଦେଇଥାନ୍ତି ତେବେ ଆଗକୁ ବିମାନବନ୍ଦର ସମେତ ଅନ୍ୟ କେତେକ ବ୍ୟବସାୟିକ ସ୍ଥଳରେ ଅବିକଳ ଆପଣଙ୍କ ଚେହେରାର ରୋବୋଟ ବିଭିନ୍ନ କାମ କରୁଥିବା ଦେଖିବାକୁ ମିଳିପାରେ। ଆଉ ବେଶୀ ଦିନ ଲାଗିବନି, ସାଇନ୍ସ ଫିକ୍ସନ ସିନେମାରେ ଆମେ ଦେଖିଥିବା ରୋବୋଟିକ କାହାଣୀ ଏବେ ସତ ହେବାକୁ ଯାଉଛି। ଏହା ସହିତ ବଦଳିବାକୁ ଯାଉଛି ବିଜ୍ଞାନର ଜୟଯାତ୍ରା ସହିତ ମଣିଷର ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।